ବଳିଆ ଭାଇ, ଏ ତୁଳସୀ ମାଳଟା ମତେ ବଢିଆ ମାନୁନି। ଆଜି ତୁଳସୀ ପୂଜନ ଦିବସରେ ଭକ୍ତମାନେ ମତେ ଏଥିରେ ସଜେଇଛନ୍ତି ପରା। ତତେ ତ ସବୁ ମାନେ ଜଗା, କିନ୍ତୁ ତତେ ତୁଳସୀ ପତ୍ର ଏତେ ପ୍ରିୟ କାହିଁକି ଯେ? ବଳିଆ ଭାଇ, ଦେବୀ ତୁଳସୀ ପୂର୍ବ ଜନ୍ମରେ ବୃନ୍ଦା ନାମକ ମୋର ଏକ ବହୁତ ବଡ ଭକ୍ତ ଥିଲେ। ତାଙ୍କ ସ୍ୱାମୀ ଜଳନ୍ଧରକୁ ମହାଦେବ ବଧ କଲା ପରେ ସେ ଦୁଃଖରେ ପ୍ରିୟମାଣ ହୋଇ ଦେହ ତ୍ୟାଗ କରିଦେଲେ, କିନ୍ତୁ ତାଙ୍କର ଭକ୍ତି କେବେ ବି ମରିଲା ନାହିଁ। ତାଙ୍କର ଆତ୍ମା ଶ୍ରୀକ୍ଷେତ୍ର ପୁରୀରେ ଘୁରି ବୁଲିଲା ଏବଂ ମୋର ଦର୍ଶନ ପାଇଁ ଘୋର ତପସ୍ୟାରତ ହେଲା। ତାପରେ ମୁଁ ତାଙ୍କ ସମ୍ମୁଖରେ ପ୍ରକଟ ହୋଇ କହିଲି, ହେ ବୃନ୍ଦା, ତୁମର ଭକ୍ତିରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ପ୍ରଭୁ, ମୁଁ ସଦାସର୍ବଦା ଆପଣଙ୍କ ପାଖରେ ଚିରକାଳ ପାଇଁ ରହିବାକୁ ଚାହୁଁଛି। ଓ, ଏଇ କଥା ତ! ତୁମେ ତୁଳସୀ ଗଛ ରୂପେ ଆଉ ଥରେ ଜନ୍ମ ହବ ଏବଂ ମୋର ପୂଜା ତୁଳସୀ ପତ୍ର ବିନା କେବେ ବି ପୂରଣ ହେବ ନାହିଁ। ତୁମେ ମୋର ଅଭିନ୍ନ ଏବଂ ଅମର ଭକ୍ତ ହୋଇ ସଦା ସର୍ବଦା ରହିବ। ଜୟ ଜଗନ୍ନାଥ। ଓହୋ, ତାହେଲେ ଦେବୀ ତୁଳସୀ ହିଁ ଦେବୀ ବୃନ୍ଦା ଅଟନ୍ତି। ମୁଁ ବୁଝିପାରିଲି ଜଗା, ତୁଳସୀ ତତେ ଏତେ ପ୍ରିୟ କାହିଁକି। ବଳିଆ ଭାଇ।